ସବୁ ଥାଇ କିଛି ନାହିଁ। ଟେନ୍ସା ବସ୍ତି ସ୍କୁଲ ସରକାରଙ୍କ ମାଳମାଳ ଯୋଜନା, ସେଥିମଧ୍ୟରୁ ସର୍ବଶିକ୍ଷା ଅଭିଯାନ ଏକ ବଡ଼ ଯୋଜନା। ସଭିଏ ପଢ଼ନ୍ତୁ। ସର୍ବଶିକ୍ଷା ଅଭିଯାନ ମଧ୍ୟରେ ବିଦ୍ୟାଳୟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ଟେନ୍ସା ବସ୍ତି ସ୍କୁଲରେ ସର୍ବଶିକ୍ଷା ଅଭିଯାନ ସମେତ ବିଭିନ୍ନ ଖଣି କର୍ତ୍ତୃପକ୍ଷ ମଧ୍ୟ ବିଦ୍ୟାଳୟର ଉନ୍ନତି ପାଇଁ ଘର ନିର୍ମାଣ ସହିତ ଉନ୍ନୟନ କାର୍ଯ୍ୟ କରୁଛନ୍ତି। ହେଲେ ଟେନ୍ସା ବସ୍ତି ସ୍କୁଲର ଅବହେଳା ଯୋଗୁଁ ବିଦ୍ୟାଳୟଟି ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଛି। ଘର ଝରକା କବାଟ ଭାଙ୍ଗିରୁଜି ଯାଇଥିବା ବେଳେ ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ହୋଇନାହିଁ। ବିଦ୍ୟାଳୟକୁ ଘର ବୋଲି ଭାବି ଠିକ୍ ସମୟରେ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁନାହାନ୍ତି ବୋଲି ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି। ଅନ୍ୟପକ୍ଷେ ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରେ ସୁସମ୍ପର୍କ ଅଭାବରୁ ବିଦ୍ୟାଳୟ ଠିକ୍ ଭାବେ ପରିଚାଳନା ହୋଇପାରୁନଥିବା ଅଭିଯୋଗ ହେଉଛି। ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ଭାବେ ପରିଚାଳିତ ହୋଇପାରୁନାହିଁ ବୋଲି ରୋଷେୟାମାନେ ଅଭିଯୋଗ କରୁଛନ୍ତି। ବିଦ୍ୟାଳୟରେ 282 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ରୋଷେୟା ରହିବା କଥା, ହେଲେ 3 ଜଣ ଅଛନ୍ତି। କାହାର କୌଣସି ଅସୁବିଧା ହେଲେ 2 ଜଣ ରୋଷେୟା ଏତେ ଛାତ୍ରଛାତ୍ରୀମାନଙ୍କ ପାଇଁ ରୋଷେଇ କରିବା ଅସମ୍ଭବ ହୋଇପଡ଼ୁଛି। ଆସନ୍ତୁ ରୋଷେୟା କ'ଣ କହୁଛନ୍ତି ଶୁଣିବା। କ'ଣ କରୁଛ ଏଠି? କ'ଣ ଅସୁବିଧା କହୁଛ? ପିଲା ବେଶୀ ହେଇଥିବାରୁ ଆମକୁ ଆଉ ଗୋଟେ ସେହିପରି ବିଦ୍ୟାଳୟର ଝାଡ଼ୁଦାର ପାଇଁ ଜିନ୍ଦଲ କମ୍ପାନୀ ମାସକୁ 4,500 ଟଙ୍କା ଦେଉଥିଲେ ମଧ୍ୟ 3 ମାସ ହେଲା ଦରମା ପାଇନାହିଁ ବୋଲି ଝାଡ଼ୁଦାର ଜଣକ ଅଭିଯୋଗ କରିଛନ୍ତି। ଆସ ଦେଖିବା ସେ କ'ଣ କହୁଛନ୍ତି। ତମର ସବୁ କିଛି ଅସୁବିଧା ନାହିଁ? ଠିକ୍ଠାକ୍ ଚାଲିଛି? ଠିକ୍ଠାକ୍ କ'ଣ ଚାଲିବ ସାର୍, ଇଏ ଦରମା ହେଉନି 2-3 ମାସ ହେଲାଣି। କାହିଁକି ଦରମା ହେଇନି? ଆଣ୍ଟି ତ ନାହାନ୍ତି, ସେମାନେ ଦେଇଛନ୍ତି କେଉଁଠି ଜାଣିନି। 3 ମାସ ହେଲା ଦରମା ମିଳିନି? ନା। ତମେ ଏଠି କ'ଣ କରୁଛ? ଝାଡ଼ୁ ଝପଟ ସଫା ସୁତର ସୁଇପର ଭାବେ କାମ କରୁଛ ନାଇଁ କି? 3 ମାସ ହେଲା ଦରମା ମିଳିନି? ନା। ସେହିପରି ବିଦ୍ୟାଳୟରେ ପାଠପଢ଼ା ମଧ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ହେଉଛି। ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ 8ମ ଶ୍ରେଣୀ ପିଲାଙ୍କୁ 8ମ ବନାନ ପଚରାଯାଇଥିଲା, ହେଲେ ଶ୍ରେଣୀରେ ଥିବା କୌଣସି ଛାତ୍ରଛାତ୍ରୀ 8ମ ବନାନ କରିପାରିଲେ ନାହିଁ। ଅନ୍ୟ ସବୁ ଶ୍ରେଣୀ କଥା ନ କହିବା ଭଲ। ଏଣୁ ଆପଣମାନେ ଅନୁମାନ କରିପାରୁଥିବେ ଟେନ୍ସା ବସ୍ତି ସ୍କୁଲରେ କିପରି ପାଠପଢ଼ା ହେଉଥିବ। ଏ ନେଇ ଆମେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ମନୋରମା ଦାସଙ୍କୁ ପଚାରିବାରୁ ସେ କ'ଣ କହିଲେ ଆସ ଶୁଣିବା। କମ୍ପ୍ଲେନ୍ କରୁଛନ୍ତି ଆମେ ଠିକ୍ ଠାକ୍ ଚାଲୁନାହିଁ ବୋଲି। କମ୍ପ୍ଲେନ୍ ଯେଉଁମାନେ କରୁଛନ୍ତି ସେମାନେ ଆସିକି ଉପସ୍ଥିତ ରୁହନ୍ତୁ, ଦେଖିବେ ଠିକ୍ ଚାଲିଛି କି ନ ଚାଲିଛି। ଆଉ ସେ ସୁଇପର କହୁଛି ମୁଁ 3 ମାସ ହେଲା ଦରମା ପାଇନି। ଆଜି ତ ଦିଦି ଇଏ ଅଛନ୍ତି ଛୁଟିରେ ଅଛନ୍ତି, ସିଏ 3 ମାସ କ'ଣ ତାଙ୍କର ଜିନ୍ଦଲ ତରଫରୁ କେତେବେଳେ କ'ଣ ଦେଇଛନ୍ତି ପଇସା ସେ ବିଷୟରେ ସିଏ କହିପାରିବେ। ଆଉ ଇଏ ରୋଷେଇଆ କହୁଛନ୍ତି ଆମର 4 ଜଣ ରହୁଥିଲୁ, ଏବେ 3 ଜଣ ରହୁଛୁ, ଆମକୁ ରୋଷେଇଆ ଦେଉନାହାନ୍ତି, ସେମାନେ ବିରକ୍ତି ହେଉଛନ୍ତି। ଜଣେ ତ ରେଜିଗ୍ନେସନ୍ ଦେଇଛନ୍ତି, ଆଉ ସେ କଥା ତ ପ୍ରୋସିଡିଂ କରିକି ମୁଁ ଜଣେଇ ଦେଇଛି, ହେଡ଼ମାଷ୍ଟର ଜଣେଇଛନ୍ତି। ଆପଣ ତ ଏବେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି ନା? ମୁଁ ତ ଅଳ୍ପ ଦିନ ପାଇଁ ଅଛି। ଯେହେତୁ ସେ ଛୁଟିରେ ଅଛନ୍ତି ଆପଣଙ୍କର ଚାର୍ଜ ଅଛନ୍ତି ନା? ଆପଣ ଚାର୍ଜରେ ଅଛନ୍ତି ନା? ମୁଁ ଚାର୍ଜରେ ଥିଲେ କ'ଣ କରିବି, ଲେଖିବି ତ ଯେତେବେଳେ ଦେଇଥିଲେ ସାର୍ ଆହୁରି ଭଲ ଭଲ ଖବର ଦେଖିବାକୁ ଆମ ସୁଆସାରୀ ଟିଭିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।